ସତେଇଶର ବଡ଼ ଆଶା ତୁଟିଲା, ସମୀରଙ୍କ ପତା କଟିଲା। ନିମାପଡ଼ାରେ ବିଦ୍ରୋହ ତୟାରିରେ ସମୀର, ଦିଲୀପକୁ ହରାଇବାକୁ ବିଜେଡି ଛାଡ଼ିବେ ସମୀର। ସମୀରଙ୍କ ପାଇଁ ପ୍ରସାର କରିପାରୁନାହାନ୍ତି ଦିଲୀପ। ସମୀରଙ୍କ ପତ୍ନୀକୁ ଟିକେଟ ନିବେଦନ ବି ହେଲା ଖାରଜ। ବିଜେଡିର କନଫ୍ୟୁଜନ ପାଲଟୁଛି ସିଦ୍ଧାର୍ଥଙ୍କ ବଳ। ଭୋଟ ଆସି ମୁଣ୍ଡ ଉପରେ, ଆଉ ଦିନ କେଇଟା ପରେ ନିଜ ନେତାଙ୍କୁ ବାଛିବେ ଜନତା। ହେଲେ ଏଯାଏଁ ସରୁନି ଟିକେଟ କଳି। ଦିନକୁ ଦିନ ନିମାପଡ଼ାରେ ସ୍ଥିତି ବେହାଲ ହେବାରେ ଲାଗିଛି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି କେମିତି ବିଜେଡି ଟିକେଟଟାକୁ ପୁଣି ହାତେଇବେ। ସେପଟେ ବିଜେଡି ତାଙ୍କ ଟିକେଟ କାଟିସାରିଛି। ଟିକେଟ କଟିବାର କାରଣ ମଧ୍ୟ ଦଳର ବରିଷ୍ଠ ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ସ୍ୱାଇଁ ଓର ପ୍ରାଦ ସ୍ୱାଇଁ ସ୍ପଷ୍ଟ କରିସାରିଛନ୍ତି। ସମୀରଙ୍କ ପାଇଁ ଲବି କରୁଥିବା ଛାମୁଆ ନେତାଙ୍କୁ ରାଜା ସ୍ୱାଇଁ ରୋକ୍ଠୋକ୍ କହିଦେଇଛନ୍ତି। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ସମୀରଙ୍କ ଟିକେଟ କାଟିଛନ୍ତି। ତା ଉପରେ ଆଉ ଥରେ ନିଷ୍ପତ୍ତି ହେବାର ପ୍ରଶ୍ନ ଉଠୁନି। ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯେଉଁ ପ୍ରକାରର କାଗଜପତ୍ର ବାହାରିଥିଲା ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକେଟ ଦିଆଗଲା ପରେ ବାହାରିଥାନ୍ତା ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ହେଲେ ସମୀର ଛାଡ଼ି ନାହାନ୍ତି ଶେଷ ଆଶା। ଲାଗିଛନ୍ତି କେମିତି ବି ହେଉ କଳେ ବଳେ କୌଶଳେ ନବୀନଙ୍କୁ ବୁଝାଇ ଟିକେଟ ପୁଣି ନେବେ ବୋଲି। ହେଲେ ଏଥର ନିମାପଡ଼ାରୁ ବିଜେଡି ଦିଲୀପ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ଏ ହେଉଛନ୍ତି ସେଇ ଦିଲୀପ ଦଳୀୟ ନିର୍ଦ୍ଦେଶରେ ଯାହାକୁ ନିଜେ ସମୀର ଆଣି ବିଜେଡିରେ ମିଶାଇଥିଲେ। ଏବେ ଟିକେଟ କଟିଯିବାରୁ ସମୀର ତାଙ୍କୁ ଜୋରଦାର ବିରୋଧ କରୁଛନ୍ତି, ଫଳରେ ଦିଲୀପ ପ୍ରଚାର ପାଇଁ ଠିକ୍ରେ ଘରୁ ବି ବାହାରୁ ପାରୁନାହାନ୍ତି। ଦିଲୀପ ନିଜ ସମର୍ଥକଙ୍କୁ ଧରି ପ୍ରଚାରରେ ଗଲେ, ସମୀରଙ୍କ ସମର୍ଥକ ତାଙ୍କୁ ବାଟରେ ଘାଟରେ ବିରୋଧ କରୁଛନ୍ତି, ଫଳରେ ବିଜେଡିର ଗଡ଼ ପାଲଟିଥିବା ନିମାପଡ଼ାରେ ଖୋଦ୍ ବିଜେଡି ହିଁ ବିଜେଡିର ଶତ୍ରୁ ପାଲଟି ଯାଉଛି। ଏଭଳି ସ୍ଥିତିରେ ସମୀର ପ୍ରଥମେ ନିଜେ ବଳ ଦେଖାଇଥିଲେ। ନବୀନ ନିବାସରେ ତାଙ୍କ ଗୁହାରୀ ପହଞ୍ଚାଇବାକୁ ସମର୍ଥକ ଏକଜୁଟ କଲେ, ତଥାପି ନବୀନଙ୍କ ନିଷ୍ପତ୍ତି ବଦଳିଲାନି। ତେଣୁ ସମୀର ଆଶା ବାନ୍ଧିଥିଲେ 27 ତାରିଖରେ ହେବାକୁ ଥିବା ପ୍ରାର୍ଥୀ ଘୋଷଣା ସମୟରେ ନିମାପଡ଼ା ପ୍ରାର୍ଥୀ ବଦଳିଥିବା ଘୋଷଣା କରିବେ ସୁପ୍ରିମ। ନବୀନ 27 ତାରିଖରେ ପ୍ରାର୍ଥୀ ଘୋଷଣା କଲେ ସତ, କିନ୍ତୁ ନିମାପଡ଼ା କଥା ଉଠାଇଲେନି। ସେକେଣ୍ଡ ଅପସନରେ ସମୀର ବିକଳ୍ପ ଦେଇଥିଲେ, ତାଙ୍କୁ ପ୍ରାର୍ଥୀ ନ କରାଯାଉ ପଛେ ତାଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ ଦେଉ, ଫଳରେ ନିମାପଡ଼ାରେ ସେ ସବୁ ସହଯୋଗ କରିବେ। ଯେହେତୁ 2024 ନିର୍ବାଚନ ଲାଗି ବିଜେଡି ବହୁ ବିଧାୟକଙ୍କ ଟିକେଟ କାଟି ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବାର ଉଦାହରଣ ସେଟ୍ କରିଛି, ହୁଏତ ସେମିତି କିଛି ନିମାପଡ଼ାରେ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ନବୀନ ଦଳର ଆଉ 3 ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ପଛେ ନିମାପଡ଼ା ନାଁ ଧରିଲେନି। କାଳେ ଦଳ ପ୍ରାର୍ଥୀ ବଦଳାଇବ ସେ ଆଶଙ୍କାରେ ଥିବା ଦିଲ୍ଲୀପ ବି ପ୍ରଚାରକୁ ଧିମା କରିଦେଲେ। ହେଲେ ଏବେ ପୁଣି ନିଜ ପ୍ରଚାର ଜୋରଦାର ପ୍ରାୟ କରିଛନ୍ତି। ସେପଟେ କିନ୍ତୁ ସମୀର ଖୋଲା ବିଦ୍ରୋହ କରିନଥିଲେ ସୁଦ୍ଧା ଏବେ ବି ବୈଠକ ଉପରେ ବୈଠକ କରୁଛନ୍ତି। ସତ୍ୟବ୍ରତ ପାତ୍ରଙ୍କ ସହ ମିଶି ସମୀର ନିମାପଡ଼ାରେ କ୍ଷେତ୍ରର 46 ଜଣ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରୁ 44 ଜଣଙ୍କୁ ଧରି ଟିକେଟ ଲବି ଜୋରଦାର କରିଛନ୍ତି। ସହସମିତିରେ ଏହି ପ୍ରତିନିଧିମାନେ ବି କୁଆଡ଼େ ନବୀନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଦଳ ଯାହାକୁ ମୁଁ ପ୍ରାର୍ଥୀ କରିଛି ତାଙ୍କୁ ସମର୍ଥନ କରାଯିବନି ବୋଲି ବୈଠକରେ ନିଷ୍ପତ୍ତି ନେଇ ବିଦ୍ରୋହ ଷ୍ଟାର୍ଟ ହୋଇଛି। ଆଉ ଏକ ଅପସନରେ ସମୀରଙ୍କୁ କାଟି ସତ୍ୟବ୍ରତଙ୍କୁ ପ୍ରାର୍ଥୀ କଲେ ସମସ୍ୟା ନାହିଁ ବୋଲି ନବୀନ ନିବାସକୁ ଏ ମେଳି କଥା ପଠାଇଛି। ତଥାପି ପରିବର୍ତ୍ତନର ବିନ୍ଦୁ ବି ଆଶା ଦିଆଯାଉନି, ଯେତେବେଳେ କି ସମୀର ଦାସ ବିଜେଡି ଛାଡ଼ିବା ଲାଗି ଇସାରା ପ୍ରାୟ ଦେଇଦେଲେଣି। ସେପଟେ ବିଜେଡିର ଏ କନ୍ଦଳ ଭିତରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ଆଶା ଓ ବଳ ଆହୁରି ବଢ଼ିଯାଇଛି। ସମୀରଙ୍କ ବିଦ୍ରୋହ ବିଜେଡିର ବଳ ଭାଙ୍ଗିବା ସହ ଭୋଟ ଭାଗ ଭାଗ କରିବ, ଫଳରେ ତାଙ୍କ ଆଡ଼କୁ ବିଜେଡି ଭୋଟ ସବୁ ବୋହି ଆସିବ ଓ ସେ ଜିତିବାର ସମ୍ଭାବନା ବଢ଼ିଯିବ। ହେଲେ ଏହା ଏତେ ସହଜ ହେବନି, କାରଣ ନବୀନ ଏତେ କଚ୍ଚା ଖେଳାଳି ନୁହନ୍ତି।
ଏଭଳି ସ୍ଥିତିରେ ସମୀରଙ୍କ ଶେଷ ଓ ଏକମାତ୍ର ଆଶା ପାଲଟିଛନ୍ତି ନବୀନ। ସେ ହିଁ ଚାହିଁଲେ ସବୁ ଠିକ୍ ହୋଇଯିବ। ଆଉ ସମୀର ମଧ୍ୟ ନବୀନଙ୍କୁ ଭେଟିବାକୁ ବାରମ୍ବାର ପ୍ରୟାସ କରୁଛନ୍ତି, ମାତ୍ର ନବୀନ ମାନୁନାହାନ୍ତି। ଦେଖା ହେଲେ ବି ନିମାପଡ଼ା ଆଲୋଚନା କରିବେନି ବୋଲି କୁଆଡ଼େ ଶୁଣାଇ ଦେଇଛନ୍ତି। ଅର୍ଥାତ୍ ସମୀରଙ୍କ ପାଇଁ ନବୀନ ନିବାସ ଦୁଆରଟା ଖାଲି ବନ୍ଦ ହୋଇଯାଇନି, ପରୋକ୍ଷରେ ସମୀର ଯେଉଁ ବିଜେଡ଼ି ଛାଡ଼ିବା ଧମକ ଦେଉଛନ୍ତି ତାହାକୁ ନବୀନ ସ୍ୱାଗତ ବି କରିଦେଇଛନ୍ତି ଜାଣ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।